ଆପଣ ଯଦି କୌଣସି କାମରେ ବାରମ୍ବାର ବିଫଳ ହେଉଛନ୍ତି ଜମା ବି ବ୍ୟସ୍ତ ହୁଅନ୍ତୁନି। କାହିଁକି ନା ବାରମ୍ବାର ବିଫଳତାର କାରଣ ହିଁ ସଫଳତା। ସର୍ବପ୍ରଥମେ ଆପଣ ଆପଣଙ୍କର ନିଜର ବିଫଳତାର କାରଣ ଖୋଜି ନିଅନ୍ତୁ। ବିଫଳତାର କାରଣଟା ଯେତେବେଳେ ଆପଣ ପାଇଯିବେ ନା, ଦେଖିବେ ଆପଣ ସେତେବେଳେ ନିଶ୍ଚିନ୍ତ ସଫଳତା ପାଇଯାଇଥିବେ। କାରଣ ବାରମ୍ବାର ବିଫଳତାର ମାନେ ହିଁ ସଫଳତା। ଏଥିପାଇଁ ହୁଏତ ଆପଣଙ୍କୁ ଦୁଃଖ, କଷ୍ଟ ଆଉ ଅନେକ ଯନ୍ତ୍ରଣା ମଧ୍ୟ ସହିବାକୁ ପଡ଼ିଥାଏ। ହେଲେ ଯେତେବେଳେ ଆପଣଙ୍କୁ ସେ ସଫଳତାଟା ମିଳିଯିବ ନା, ଆପଣ ସେସବୁକୁ ଭୁଲିଯିବେ। ସେ ଦୁଃଖ, କଷ୍ଟ, ଯନ୍ତ୍ରଣା ଆପଣଙ୍କର ଆଉ କେବେ ବି ମନେ ପଡ଼ିବନି। କିନ୍ତୁ ସଫଳତା ପାଇସାରିକି ଆପଣଙ୍କ ଆଗରେ ଗୋଟେ ନୂଆ ଦୁନିଆ ନିଶ୍ଚିନ୍ତ ଠିଆ ହେଇଥିବ। ତେଣୁକରି କୌଣସି କାମରେ ଯଦି ବାରମ୍ବାର ଆପଣ ବିଫଳତା ହେଉଛନ୍ତି ନା, ଜମା ବି ବ୍ୟସ୍ତ ହୋଇପଡ଼ନ୍ତୁନି, କି ଜମା ବି ଭାଙ୍ଗି ପଡ଼ନ୍ତୁନି, କି କୌଣସି ଟେନ୍ସ ବି ନିଅନ୍ତୁନି। କାହିଁକି ନା ଏଇ ଟେନସନ୍କୁ ନେଇକି ମଣିଷ ଡିପ୍ରେସନ୍ ହେଇକି ଚାଲିଯାଏ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ଯଦି କୌଣସି କାମରେ ବିଫଳତା ଦେଖୁଛନ୍ତି ବା ବିଫଳତା ପାଉଛନ୍ତି, ଜମା ବି ବ୍ୟସ୍ତ ହୁଅନ୍ତୁନି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିହାତି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ନିଶ୍ଚିନ୍ତ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।